ଝରିଗଲା ଝରା ଫୁଲ, ଆଖିରେ ଥିଲା ଅସୁମାରୀ ସ୍ୱପ୍ନ, ଆଉ ଇଚ୍ଛା ଥିଲା ଆକାଶ ଛୁଇଁବାକୁ। ହେଲେ ସବୁ ସ୍ୱପ୍ନ ସତ ହେବା ଆଗରୁ ଅବେଳାରେ ଝରି ପଡ଼ିଲା ଝରା ଫୁଲ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖାଇ ଥାନା ଅଞ୍ଚଳରେ। ସୂଚନା ମୁତାବକ ରସଲପୁର ବ୍ଲକ ଅନ୍ତର୍ଗତ କୁଆଖାଇ ଥାନା ଅଞ୍ଚଳରୁ ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୁଆଖାଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ସକାଳ ପ୍ରାୟ 9:15 କୁଆଖାଇ ଥାନା ଠାରୁ ପ୍ରାୟ 3 କିଲୋମିଟର ଦୂରରେ ମୂଳାପାଳ କରଜଙ୍ଗା ଗ୍ରାମର ମଧ୍ୟବର୍ତ୍ତୀ ସ୍ଥାନ ଦିଆଲଖଣ୍ଡ ମୌଜର ରାସ୍ତା କଡ଼ରୁ ଉକ୍ତ କଲେଜ ଛାତ୍ରୀର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀଙ୍କ ନିକଟରୁ ପୋଲିସ ଏକ ଏୟାରବ୍ୟାଗ୍ ଜବତ କରିଛି। ଉକ୍ତ ବ୍ୟାଗ୍ରୁ ଛାତ୍ରୀଙ୍କର ପରିଚୟ ପତ୍ର, ଟେଲିଫୋନ୍ ନମ୍ବର, ପୋଷାକ ପତ୍ର, ପାଠ୍ୟପୁସ୍ତକ ମିଳିଛି। ମିଳିଥିବା ମୋବାଇଲ ନମ୍ବରରୁ ଆଧାର କରି ପୋଲିସ ତାର ପରିବାର ବର୍ଗଙ୍କୁ ଖବର ଦେଇଥିଲା। ମୃତ ଛାତ୍ରୀ ଜଣକ ହେଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ ଦର୍ଶନଶାସ୍ତ୍ର ସମ୍ମାନ ଛାତ୍ରୀ ଝରାଫୁଲ ନାୟକ ବୋଲି ଜଣାଯାଇଛି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଜସିପୁର ଥାନା ଅନ୍ତର୍ଗତ ବୁନ୍ଦେଇପଶି ଗ୍ରାମରେ। ସେ ରାମକାନ୍ତ ନାୟକଙ୍କର ଝିଅ ବୋଲି ଜଣାଯାଇଛି। ପୋଲିସ ଠାରୁ ଖବର ପାଇ ମୃତ ଛାତ୍ରୀଙ୍କ ବାପା ରାମକାନ୍ତ, ମା, ଭାଇ ଓ 3 ମାଇଁ କୁଆଖାଇ ଥାନାରେ ପହଞ୍ଚିଥିଲେ। ଛାତ୍ର ଜଣକ ଗତ 25 ଭୁବନେଶ୍ୱରରେ ଥିବା ତାର ସାଙ୍ଗର ଜନ୍ମଦିନରେ ଯୋଗ ଦେବାକୁ 24 ଘରୁ ଝାଡେଶ୍ୱର ବସ୍ରେ ଭୁବନେଶ୍ୱରକୁ ଆସିଥିଲେ। 25 ସାଙ୍ଗର ଜନ୍ମଦିନରେ ଯୋଗ ଦେଇ ଭୁବନେଶ୍ୱରରୁ ମଙ୍ଗଳବାର ସକାଳେ ଝାଡେଶ୍ୱର ବସ୍ରେ ଗାଁକୁ ଆସୁଥିବା ସମୟରେ ବାଣୀବିହାର ନିକଟସ୍ଥ ଅସୁସ୍ଥ ଅନୁଭବ କରିବାରୁ ଛାତ୍ରୀ ଜଣକ ସକାଳ ପ୍ରାୟ 11:15 ବସ୍ରୁ ଓହ୍ଲାଇ ସେଠାରେ ଥିବା ଜଣେ ସହପାଠୀଙ୍କ ନିକଟରେ ରହିଥିଲେ। ସେହିଦିନ ଅପରାହ୍ନ 4 ପର୍ଯ୍ୟନ୍ତ ବାପା ଝିଅ ସହିତ କଥାବାର୍ତ୍ତା ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ମୋବାଇଲ ଫୋନରେ କଥାବାର୍ତ୍ତା ସମ୍ଭବପର ହୋଇନଥିଲା। ଏକ ନାଲି ରଙ୍ଗର ସ୍କୁଟିରେ 2 ଅଭିଯୁକ୍ତ ଛାତ୍ରଙ୍କ ମୃତଦେହକୁ ମଝିରେ ରଖି ପ୍ରଥମେ ମୂଳାପାଳ ଛକ ଦେଇ ଗଙ୍ଗାଧରପୁର ପର୍ଯ୍ୟନ୍ତ କିଛି ବାଟ ଯାଇ ସେହି ରାସ୍ତାରେ ଫେରି ରାସ୍ତା ପାର୍ଶ୍ୱ ତାଳଗଛ ନିକଟରେ ମୃତ ଛାତ୍ରୀଙ୍କୁ ପକାଇ ପ୍ରଥମ ଖଣ୍ଡ ଗୋପାଳପୁର ଗ୍ରାମ ଦେଇ କେଉଁଆଡ଼େ ପଳାଇଯାଇଥିବା କେତେକ ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ମୃତଦେହ ପଡ଼ିଥିବା କିଛି ଦୂରରେ ବିଲରେ କେତେକ ଲୋକ କାମ କରୁଥିଲେ। ଏହା ଦେଖି ସେମାନେ ଘଟଣାସ୍ଥଳରୁ ପହଞ୍ଚିବା ବେଳକୁ ଅଭିଯୁକ୍ତ ଦ୍ୱୟ ଫେରାର ହୋଇଯାଇଥିଲେ। ଏନେଇ କୁଆଖାଇ ପୋଲିସକୁ ଖବର ଦିଆଯାଇଥିଲା। ଶବ ପଡ଼ିଥିବା ଖବର ପାଇ ଥାନା ଅଧିକାରୀ ମନୋଜ ସ୍ୱାଇଁ, SI AK ସେଠୀ ସଦଳ ବଳ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିଲେ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଯାଜପୁର ଅତିରିକ୍ତ SP ବାଉରୀ ବନ୍ଧୁ ବେହେରା, SDPO ଚିନ୍ମୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଶବ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ଯାଜପୁର ପଠାଇଥିବା ଜଣାଯାଇଛି। ମୃତ ଛାତ୍ରୀଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ଜଣାପଡ଼ିଛି। ଥାନା ଅଧିକାରୀ ଏହି ଘଟଣାର ତଦନ୍ତ କରୁଛନ୍ତି। CCTV କ୍ୟାମେରାରେ ଛାତ୍ରୀଙ୍କୁ କୁଟିରେ ବସାଇ ନେଉଥିବା 2 ଅଭିଯୁକ୍ତଙ୍କ ଫଟୋ କଏଦ ହୋଇଛି। ଏହି ଘଟଣାରେ ଉଭୟଙ୍କୁ ଗିରଫ କରିବା ଲାଗି ପୋଲିସ ଉଦ୍ୟମ ଚଳାଇଛି। ଏନେଇ କୁଆଖାଇ ଥାନାରେ ମୃତ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ କ୍ରମେ ଏକ ହତ୍ୟା ମାମଲା ଦାୟର ହୋଇଛି।